ପିଲାମାନେ ତୁମେ କେମିତି ଅଛ? ଭଲ ଅଛ? ଖାଇଛ କି ନାହିଁ? ପଢ଼ାପଢ଼ି ଠିକରେ କରୁଛ ନା? ଏମିତି ତୁମକୁ କିଏ ପଚାରେ? ତୁମ ମା ପଚାରନ୍ତି ନା? ସତରେ ପିଲାମାନେ, ମା ତୁମକୁ କେତେ ଭଲ ପାଆନ୍ତି। ତୁମକୁ ଭଲ ରୋଷେଇ କରି ଖାଇବାକୁ ଦିଅନ୍ତି, ଆଉ ତୁମର ପୋଷାକ ସଫା କରିଦିଅନ୍ତି। ଆଉ କ'ଣ କରନ୍ତି? ତୁମେ ଯଦି କେତେବେଳେ କାନ୍ଦ, ତୁମ ମା ସବୁ କ'ଣ କରନ୍ତି? ଗେଲା କରି ବୁଝେଇ ଦିଅନ୍ତି ନା? ସତରେ ମା ପରି ଦୁନିଆରେ କେହି ହୋଇପାରିବେ ନାହିଁ। କେହି ବି ମା ସହ ସମାନ ହୋଇପାରିବେ ନାହିଁ। ସେଥିପାଇଁ କୁହାଯାଇଛି, ମା ପରି ମୋର କିଏ ସେ ହେବ। ତ ଚାଲ ପିଲାମାନେ, ଆଜି ଆରମ୍ଭ କରିବା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 18 ମା ପରି ମୋର କିଏ ସେ ହେବ କବିତା। ପିଲାମାନେ, ପ୍ରଥମେ ମୁଁ ବୋଲିବି, ତାପରେ ତୁମେ ମଧ୍ୟ ବୋଲିବ। ମା ପରି ମୋର କିଏ ସେ ହେବ, ନାନା ଗୀତ ଗାଇ ଖୁଆଇ ଦେବ। କୋଳେ ଧରିବ, ଗେଲ କରିବ, କୋଳେ ଧରିବ, ଗେଲ କରିବ। ମୋ ଆଖିରେ ଲୁହ ଜକେଇ ଆସିଲେ, କାଖ କରି ମୋତେ ହସେଇ ଦେବ। ମା ପରି ମୋର କିଏ ସେ ହେବ। ମା ପରି କ'ଣ କିଏ କେବେ ହୋଇପାରିବ? ନା। ତୁମେ ଯେତେବେଳେ ଖାଇବା ପାଇଁ ଅଝଟ କର, ତୁମ ମା କ'ଣ କରନ୍ତି? ତୁମକୁ ଗୀତ ଗାଇ ଖୁଆଇ ଦିଅନ୍ତି। ଆଉ କ'ଣ କରନ୍ତି? ସ୍ନେହରେ କୋଳରେ ଧରି ତୁମକୁ ଗେଲ ବି କରନ୍ତି। ଯେତେବେଳେ ତୁମେ କାନ୍ଦ, ତୁମ ଆଖି ସେତେବେଳେ କ'ଣ ହୁଏ? ଲୁହରେ ଭରିଯାଏ। ମା କ'ଣ କରନ୍ତି? ତୁମକୁ କାଖ କରି ହସେଇ ଦିଅନ୍ତି। ଏଇଠି ପିଲାମାନେ ଯେଉଁ ଶବ୍ଦଟି ଅଛି, ଜକେଇ ଆସିଲେ, ତାର ଅର୍ଥ ଆଖିରେ ଲୁହ ଭରିଯାଏ। ମା ପରି ମୋର କିଏ ସେ ହେବ, ମଳି ଅଝଟ ସବୁ ସହିବ। ଗପ କହିବ, ବୁଝେଇ ଦେବ, ଗପ କହିବ, ବୁଝେଇ ଦେବ। ଗୁଣୁ ଗୁଣୁ ହୋଇ ଗୀତ ଗାଇ ଗାଇ, ବିଛଣାରେ ମୋତେ ଶୁଆଇ ଦେବ। ମା ପରି ମୋର କିଏ ସେ ହେବ। ପିଲାମାନେ, ଯେତେବେଳେ ତୁମକୁ କୌଣସି ଜିନିଷ ଭଲ ଲାଗେ, ତୁମେ କ'ଣ କର? ତାହା ପାଇବା ପାଇଁ ତୁମେ ଜିଦ୍ କର, ମାନେ ଅଳି ଅଝଟ କର। ଏହି ସମୟରେ ତୁମକୁ କିଏ ବୁଝାଏ? ମା ହିଁ ତୁମକୁ ସୁନ୍ଦର ସୁନ୍ଦର ଗପ କହି ବୁଝେଇ ଦିଅନ୍ତି। ତୁମେ ଶୋଇଲା ବେଳେ ତୁମ ମା କ'ଣ କରନ୍ତି? ତୁମ ପାଖରେ ବସି କେତେ ସୁନ୍ଦର ଗୁଣୁଗୁଣୁ ହୋଇ ଗୀତ ଗାଇ ତୁମକୁ ଶୁଆଇ ଦିଅନ୍ତି। ଏଠାରେ ଯେଉଁ ଗୁଣୁଗୁଣୁ ଶବ୍ଦଟି ଅଛି ପିଲାମାନେ, ତାହା ହେଉଛି ଅତି ଧୀର ଶବ୍ଦରେ। ଦାଣ୍ଡରୁ ଆସିଲେ ଆଉଁଶୁଥିବ, ଧୂଳି ଝାଡ଼ି ମୁଣ୍ଡ କୁଣ୍ଡାଇ ଦେବ। ଦେହରେ ପୋଷାକ ପିନ୍ଧାଇ ଦେବ, ଦେହରେ ପୋଷାକ ପିନ୍ଧାଇ ଦେବ। ଆ କହି ସରଗ ଚାନ୍ଦକୁ ହାତ ଟେକି ମୋତେ ଦେଖାଇ ଦେବ। ମା ପରି ମୋର କିଏ ସେ ହେବ। ପିଲାମାନେ, ତୁମେ ଯେତେବେଳେ ଖେଳିବାକୁ ଯାଅ, କ'ଣ କର? ଧୂଳିମଳି ହୋଇ ଘରକୁ ଫେର। ସେତେବେଳେ ତୁମ ମା କ'ଣ କରନ୍ତି? ତୁମ ମୁଣ୍ଡରୁ, ଦେହରୁ ଧୂଳି ଝାଡ଼ି ଦିଅନ୍ତି। ଆଉ କ'ଣ କରନ୍ତି? ମୁଣ୍ଡ କୁଣ୍ଡେଇ ସଫା ପୋଷାକ ପିନ୍ଧେଇ ଦିଅନ୍ତି। ହଁ ନା? ତୁମେ ଯେତେବେଳେ କାନ୍ଦ, ତୁମକୁ କ'ଣ କରନ୍ତି? ମା ଆ କହି ହାତ ଟେକି ଜହ୍ନମାମୁଁକୁ ଦେଖେଇ ଦିଅନ୍ତି, ତୁମକୁ ବୁଝେଇ ଦିଅନ୍ତି। ଜହ୍ନ ଦେଖିଛ ନା ପିଲାମାନେ? ଦେଖିଛ? ଦେଖ, ଏମିତି ଥାଏ ନା ଜହ୍ନ ଆକାଶରେ। ଏଠି ଯେଉଁ ଶବ୍ଦଟି ଅଛି ସରଗ ଚାନ୍ଦ, ସେ ଶବ୍ଦର ଅର୍ଥ ହେଉଛି ଏଇ ଜହ୍ନ। ବହି ବସ୍ତାନିକୁ ସଜାଡ଼ି ଦେବ, ପାଠ ପଢ଼ିବାକୁ ପଠାଇ ଦେବ। ଅନେଇଥିବ, ଖାଇ ନଥିବ, ଅନେଇଥିବ, ଖାଇ ନଥିବ। ଦୁନିଆରେ ମୁଁ ହିଁ ବଡ଼ ହେବା ଲାଗି ସବୁବେଳେ ଶୁଭ ମନାସୁଥିବ।
ମା' ପରି ମୋର କିଏ ସେ ହେବ। ମା' କ'ଣ କରନ୍ତି? ତୁମର ବହିପତ୍ର ସଜାଡ଼ି ବ୍ୟାଗରେ ରଖି ତୁମକୁ ବିଦ୍ୟାଳୟକୁ ଛାଡ଼ନ୍ତି। ଏଠାରେ ଦେଖ ପିଲାମାନେ, ଗୋଟେ ଶବ୍ଦ ରହିଛି ବହି ବସ୍ତାନୀ। ବହି ବସ୍ତାନୀର ଅର୍ଥ କ'ଣ? ତୁମମାନଙ୍କର ବହି, ଖାତା, ପେନସିଲ, ରବର, ସ୍କେଲ ସବୁ ଅଛି ନା? ତୁମେ ସବୁ ବ୍ୟାଗରେ ରଖ। ଏଇସବୁ ପାଠପଢ଼ାରେ ଯେଉଁ ଲାଗୁଥିବା ଜିନିଷ, ତାକୁ ଆମେ କ'ଣ କହୁଛେ? ବହି ବସ୍ତାନୀ। ବୁଝିଲ? ଆଉ ଗୋଟେ କ'ଣ ଅଛି? ଅନେଇଥିବ। ଅନେଇଥିବ ମାନେ କ'ଣ? ଜଗି ରହିଥିବ। ତୁମେ ଯେତେବେଳେ ଖାଇନଥିବ, ଭୋକରେ ଥିବ, ତୁମ ମା' କ'ଣ କରନ୍ତି? ତୁମ ପାଇଁ ଜଗିଥିବେ କେତେବେଳେ ତୁମେ ଖାଇବ। ତୁମେ ଆଉ ଗୋଟେ କ'ଣ କରନ୍ତି? ତୁମେ ଯେତେବେଳେ ବଡ଼ ହେବ, ଆଉ ଗୋଟେ ଭଲ ପିଲାଟିଏ ହେବ, ବୁଦ୍ଧିମାନ ପିଲାଟିଏ ହେବ, ସବୁବେଳେ ମା' ଚିନ୍ତା କରି ଭଗବାନଙ୍କଠାରେ ପ୍ରାର୍ଥନା କରନ୍ତି। ଏଠି ଯେଉଁ ଶବ୍ଦଟି ଅଛି ମନେ ଆସୁଥିବ, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ପ୍ରାର୍ଥନା କରିବା। ତୁମର ଭଲ ପାଇଁ ମା' ସବୁବେଳେ ଚିନ୍ତା କରନ୍ତି ନା? ସେଥିପାଇଁ ସେ କ'ଣ କରନ୍ତି? ସବୁବେଳେ ଭଗବାନଠାରେ ପ୍ରାର୍ଥନା କରନ୍ତି ଯେ ତୁମେ କେମିତି ଭଲରେ ରହିବ, ଭଲ ପିଲାଟି ହେବ। ତ ଦେଖିଲ ନା ପିଲାମାନେ, ମା' ଆମ ପାଇଁ କେତେ କ'ଣ କରନ୍ତି। ଖାଲି ତୁମ ପାଇଁ ନୁହଁ, ତୁମ ପରିବାରରେ ଆଉ କିଏ କିଏ ଅଛନ୍ତି? ତୁମ ପରିବାରରେ ବାପା ଅଛନ୍ତି, ଜେଜେବାପା ଅଛନ୍ତି, ଜେଜେମା, ଆଉ ଭାଇ, ଭଉଣୀ, ଦାଦା, ଖୁଡ଼ି, ଏମାନେ ସବୁ ଥିବେ। ହେଲେ ସମସ୍ତଙ୍କର ଭଲ ପାଇଁ ମା' ହିଁ ସବୁବେଳେ ଚିନ୍ତା କରନ୍ତି। ତେଣୁ ପିଲାମାନେ, ଆମେ କ'ଣ କରିବା? ମା'ଙ୍କ ବିନା ଆମେ କ'ଣ କେବେ ରହିପାରିବା? ନା, ଆମର ବହୁତ ଅସୁବିଧା ହେବ। ତେଣୁ ତୁମେ କ'ଣ କରିବ? ସବୁବେଳେ ତୁମ ମା'ଙ୍କ କଥା ମାନିବ, ମା'ଙ୍କୁ ଭଲ ପାଇବ। ଆଉ କ'ଣ କରିବ? ଏଇ କାମ ସବୁ କରିପାରିଲେ ଯାଇ ତୁମେ ଗୋଟେ ଭଲ ମଣିଷଟିଏ ହୋଇ ଖୁସିରେ ରହିପାରିବ।